ଦେଖୁଛ ତ ଭାବରେ କେମିତିଆ ଶାଢ଼ୀ, କୋଉ ଭଳିଆ ଗେସ୍ତର ପୋସ୍ତର, ଆଉ କଥାରେ ସିନ୍ଦୁର। ଆରେ ଏଇଠି ଗୋଟେ କଥା ମୋର ମନେ ପଡ଼ିଲା, ଆରେ ଆକାଶେ ଚନ୍ଦ୍ରମା ଜଳରେ କହି, ଆକାଶେ ଚନ୍ଦ୍ରମା ଜଳରେ କହି ଅଧା ଦୂରୁ ତତେ ଡେରି ମୁଁ ଛୁଇଁ, ଆଉ ସବୁ ତ ରେଡ଼ି ହେଲା ତ କଥାରେ ସିନ୍ଦୁର କିଏ ଦେଲା, କୋଉ ଚବଡ଼ି ଖା ମାଡ଼ି କଥା ନେଇଗଲା। ଦେଖୁଛ ତ ଭାଉ ତ ତା ସିନ୍ଦୁର ନାହିଁ, ଟିକେ ଏଇଟା ଧର ଏଇଟା ଧର। ଜଡ଼ା ତେଲ ଗୀତରେ ନାଚ, ସେଥିରେ ଆଇଦେବ ଆଉ।
ଜୟ ନା।